ନା ତାଙ୍କର ମହିମାମଣି ହୋଇଥିବାରୁ ଭକ୍ତଙ୍କ ଉପରେ ରହିଛି ତାଙ୍କର ଅପାର ମହିମା। ଦୁଃଖ ବିପଦ ସମୟରେ ପ୍ରଭୁ ମହିମାମଣିଙ୍କୁ ଡାକିଲେ ସବୁ ଦୁଃଖ ଦୂର ହେବା ସହିତ ବିପଦରୁ ମିଳିଥାଏ ମୁକ୍ତି। ନାଇଁ ବିଶ୍ୱାସ ତ ବହୁତ ଅଛି, ଆମେ ଯେହେତୁ ରଗଡ଼ି ଗାଁ ବାସୀ ନିଜେ ମଧ୍ୟ ସେବାୟତ, ଆମେ ଠାକୁରଙ୍କୁ ପ୍ରତିଦିନ ମାନେ ଘରୋଇ ଦିଅ, ଆମ ଇଷ୍ଟ ଦିଅ, ମହିମାମଣି ଦେବା, ଆମେ ପ୍ରତିଦିନ ସକାଳୁ ଉଠିଲେ ତାଙ୍କୁ ମାନେ ମୁଣ୍ଡିଆ ମାରି ନିଜ ପ୍ରତ୍ୟେକ କାର୍ଯ୍ୟ କରିଥାଉ। ଖାସ୍ ଏଥିପାଇଁ ଆଖପାଖ ଅଞ୍ଚଳର ଭକ୍ତମାନଙ୍କର ଜଗନ୍ନାଥଙ୍କର ଅନ୍ୟତମ ଅବତାର ପ୍ରଭୁ ମହିମାମଣି ଦେବଙ୍କ ଉପରେ ରହିଛି ଅଖଣ୍ଡ ବିଶ୍ୱାସ। କଟକ ଜିଲ୍ଲା ବାଙ୍କି ରଗଡ଼ି ଗ୍ରାମରେ ରହିଛି ପ୍ରଭୁ ମହିମାମଣି ଦେବଙ୍କର ଆସ୍ଥାନ। ଦୀର୍ଘ ବର୍ଷ ଆମର ପୂର୍ବପୁରୁଷଙ୍କ ଠାରୁ ଆରମ୍ଭ କରିକି ବାଙ୍କି ରଜା ଏଇ ମହିମାମଣିଙ୍କୁ ଆଣିକି ଏଠି ପ୍ରତିଷ୍ଠିତ କରିଥିଲେ ଏବଂ ଆମ ପୂର୍ବପୁରୁଷଙ୍କୁ ଏଠି ବସତି ସ୍ଥାପନ କରାଇଥିଲେ। ସେହିଦିନ ଠାରୁ ଆମ ଜାଣିବାରେ ପାଞ୍ଚ ପିଢ଼ି ଧରି ଏଠି ପୂଜା ଅର୍ଚ୍ଚନା କରାଯାଉଛି ମହିମାମଣିଙ୍କର। ଆମେ ବର୍ତ୍ତମାନ ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛୁ। ବାଙ୍କି ଟାଉନ୍ ଠାରୁ ମାତ୍ର 3 କିଲୋମିଟର ଅତିକ୍ରମ କରିବା ପରେ ପଡ଼ିଥାଏ ପ୍ରଭୁ ମହିମାମଣି ଦେବଙ୍କ ମନ୍ଦିର। ପୁରୀ ଶ୍ରୀକ୍ଷେତ୍ର ସହ ଏହି ମନ୍ଦିରର ରହିଛି ବିଶେଷ ସାମଞ୍ଜସ୍ୟ। କାହିଁ କେଉଁ କାଳରୁ ପ୍ରଭୁ ମହିମାମଣି ଦେବ ଏଠାରେ ପୂଜା ପାଇ ଆସୁଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ମତ। ଏହି ମନ୍ଦିରର ବିଶେଷତ୍ୱ ଏଠାରେ ପ୍ରଭୁ ଜଗନ୍ନାଥ ମହିମାମଣି ଦେବଙ୍କ ରୂପରେ ଏକୁଟିଆ ପୂଜା ପାଉଥିବା ବେଳେ ସାଥିରେ ନାହାନ୍ତି ଭଉଣୀ ସୁଭଦ୍ରା କି ବଡ଼ ଭାଇ ବଳଭଦ୍ର। ସକାଳୁ ରାତି ପାହିଲାକୁ ଆସୁଛୁ ଦର୍ଶନ କରିବାକୁ, ସନ୍ଧ୍ୟା ଆଳତୀ ବେଳେ ଆସୁଛି, ଫୁଲ ଗୁନ୍ଥିକିରି ନଥ କରିକି ଗୋଟେ ଆଣିକି ଆସୁଛି ଆଉ। ଭଗବାନ ମୋତେ ଭଲରେ ରଖିଛନ୍ତି, ମୋ ପିଲାଙ୍କୁ ଭଲରେ ରଖିଛନ୍ତି, ତା ପାଖକୁ ନ ଆସିଲେ ଭଲ ଲାଗୁନି। ଦର୍ଶନ କରିବା ସହ ଆଶିଷ ଲାଭ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଛୁଟି ଆସନ୍ତି ଜଗନ୍ନାଥ ଭକ୍ତ। ଏଠାକୁ ଆସି ଦୁଃଖ ଜଣାଇଲେ ଅନ୍ଧକୁ ଦୃଷ୍ଟିଶକ୍ତି ମିଳିବା ବେଳେ ମୁକକୁ ମିଳିଥାଏ ବ୍ୟାକ୍ ପ୍ରାପ୍ତ। ମହିମାମଣି ମଣିଷ ରୂପରେ ମୋତେ ବହୁତ ପ୍ରକାର ଜାଗାରୁ ମେଡ଼ିକାଲ କେସ୍ ଭଲ ମନ୍ଦ ହାନି ଲାଭ ସବୁଠି କେଉଁ ରୂପରେ କେମିତି ରୂପରେ ଆସିକି ଦର୍ଶନ ମୋତେ କରିକି ମୋତେ କୁହନ୍ତି ଏଇଟା କରେ ସେଇଟା କରେ, କିନ୍ତୁ ଭଗବାନ ମୋତେ ଆସିକି ଦର୍ଶନ କରନି ମହିମାମଣି। ଆଉ ମୁଁ ଛୋଟ ପିଲା ରୂପରେ କେତେବେଳେ ଦେଖେ, କେତେବେଳେ ବୃଦ୍ଧ ରୂପରେ ଦେଖେ, କେତେବେଳେ ମା ରୂପରେ ଦେଖେ, ଏମିତି ବିଭିନ୍ନ ପ୍ରକାର ରୂପେ ଆସିକି ଦେଖାଇକି ମୋତେ କୁହନ୍ତି ଆଉ ତୁ ଯା ଏଇଟା କରେ ସେଇଟା କରେ, ମୁଁ କରେ। କିନ୍ତୁ ମୋର ଏତିକି ବିଶ୍ୱାସ ଯେ ମୁଁ ସେଇଦିନ ଠାରୁ ଏବଂ ସବୁବେଳେ ମୁଁ ଠାକୁରଙ୍କ ପ୍ରତି ସଦାବେଳେ ନାମ ଭଜନ କୀର୍ତ୍ତନ ଦର୍ଶନ କରିବା ପାଇଁ ମୁଁ ସଦାବେଳେ ଅନ୍ତର୍ଭୁକ୍ତ ହୋଇଅଛି। ପୁରୀ ଜଗନ୍ନାଥ ମନ୍ଦିର ଭଳି ଏଠାରେ ମଧ୍ୟ ଅନୁଷ୍ଠିତ ହୋଇଥାଏ 12 ମାସରେ 13 ଜାତ। ବିଶେଷ କରି ସ୍ନାନଯାତ୍ରା ରଥଯାତ୍ରା ସମୟରେ ଏଠାରେ ଭିଡ଼ ଜମାଇଥାନ୍ତି ଜଗନ୍ନାଥ ଭକ୍ତ। ପୁଅ ଗୁଣ୍ଡିଚା ଦିନ ବଡ଼ଦାଣ୍ଡରେ ପୁଅ ଯାତ୍ରା ଦେଖୁଥିଲା, ପୁଅ ମୁଣ୍ଡରେ ରଥ ଧରି ନେଉଥିଲି, ପଡ଼ିଗଲା ପୁଅକୁ ଆଶା କରିନଥିଲି,
ପୁଅକୁ ମେଡ଼ିକାଲ ନେଇଲେ, ମେଡ଼ିକାଲ ଡାକ୍ତର ନାହିଁ ଗଲେ, ଫେର ଠାକୁରଙ୍କ ବାହାରୁ ଧାଇଁକି ଆସିବାରେ ଆଉ ଶରଣ ପଶିଲି ତାଙ୍କ ପାଖରେ, ଶରଣ ପଶିଲି ତେ ମେଡ଼ିକାଲ ଗଲେ, ପୁଅ ଭଲ ହେଇଗଲା ଠାକୁରଙ୍କ ଆଜ୍ଞାରେ, ଖଡ଼ିପାଠ ବି କଲେ। ଭଳି ଏଠାରେ ମଧ୍ୟ ମହିମା ମଣିଙ୍କର ଭବ୍ୟ ମନ୍ଦିର ରହିଥିବା ବେଳେ ରଥ ଗଡ଼ିବା ପାଇଁ ରହିଛି ବିରାଟ ରଥଦାଣ୍ଡ। ମା ମଣି ପତେଙ୍ଗା ଠାକୁର ତାଙ୍କୁ ଭାରି ବିଶ୍ୱାସ କରିବୁ। ମୋର ଗୋଟେ ଅନୁମତି ଦେଇଥିଲା, 82 ମସିହା ବନ୍ୟାରେ ମୋ ଝିଅ ଜନ୍ମ ହେଇଥିଲା, ଝିଅ ଜନ୍ମ ହେଇଥିଲା ଯେ ମୁଁ ଭାରି ସାଂଘାତିକ ହେଲା, ମୋ ଝିଅ ଗୋଡ଼ ଗୋଡ଼ କ'ଣ କାମୁଡ଼ିଦେଲା, 82 ମସିହାରେ ବାଟ ଘଟ ନାହିଁ ଯିବାକୁ, ଆଉ ଯାଇପାରିଲିନି, ମେଡ଼ିକାଲ ଗଲି, ମେଡ଼ିକାଲରେ ଗୋଡ଼ ଦେଖେଇଲି, ଠାକୁରଙ୍କୁ ଡାକି ଡାକି ମୁଣ୍ଡିଆ ମାରି ମାରି ଠାକୁରଙ୍କୁ ଡାକି ଡାକି ମୁଣ୍ଡିଆ ମାରିଲି, ଝିଅ ଗୋଡ଼ ଭଲ ହେଲା। ଆଉ ଶ୍ରୀମନ୍ଦିର ଭଳି ପ୍ରଭୁ ମହିମା ମଣିଙ୍କର ମଧ୍ୟ ରହିଛନ୍ତି ଦଇତାପତି ନିଯୋଗ ଓ ବନ୍ଧୁ ପାରିଜାତ। ମହିମା ମଣିଙ୍କ ନାଁ, ଯିଏ ଯେଉଁ ଆକାରରେ ଡାକିଛି ସିଏ ତାକୁ ତା'ର ସବୁ ସଲ୍ଭ କରିଛି, କାହାରି କିଛି କଷ୍ଟ ସିଏ ରଖିନି।